ବୋଲିରାମ ଚନ୍ଦ୍ରକେ ତୁ ଏଇ ଭାଲୁ ପାଖରେ କେନ ଧରିକି ଆଇଛୁ? ଏଟା କାଣା ଦେଖୁଛୁ? ଏଟା କାଣା କହତ? କୁସୁମେ କୁସୁମ ବେଲା ଫୁଲ କୁସୁମେ ମଣ୍ଡିତ ହୋଇଥାନ୍ତି ସେ ତ ଦେବତା ବ୍ରାହ୍ମଣ ସବ ବେଲା କାହାକେ ସଜାଇ ଆସି ଜାଣିଛୁ? କୁସୁମେ ମଣ୍ଡିତ ହୋଇଥାନ୍ତି ସେ ତ ଦେବତା ବ୍ରାହ୍ମଣ ସବ ତିଲୁକୁ ଆଗେ ସଜାସନ୍ ଯେ ଭଗବାନଙ୍କର ଯଦି ପୂଜା କରିବ ବେଲେ ଫୁଲ ଦେଶନ୍ ଆଜ୍ଞା ଫୁଲ ଦେଶନ୍ କି ନାଇଁ ଆର କାହାକେ ଦେଶନ୍? ଦେବତାକେ ଦେଶନ୍ ଆଜ୍ଞା ଆର ବ୍ରାହ୍ମଣ କେ ଦେଶନ୍ ଆର ଜଣେକେ ଦେଶନ୍ କାହାକେ? ମରିଗଲେ ମୁର୍ଦ୍ଦାର ଟେକେ ଗଲେ ଫୁଲ ମାଲକେ ପିନ୍ଧାସନ୍ ଯେ ମୁର୍ଦ୍ଦାର ବୋଲୁଛେ ମୁଇଁ ଗଲେ ମହାପୁରୁଷ ସାଙ୍ଗେ ସାଙ୍ଗ ହେମି ବୋଲୁଛି ହଁ ତତେ ଧୋକାଣି ଦେବେ କି ରଥଯାତ୍ରା ଧୋକାଣି ଦେବେ ଶୁଙ୍ଘୁ ଆର ମୁହ ହେଇଯିବ ଆୟୁଷ ପଛକେ ଫୁଲ ପରି ହେଉ ଗୁଣେ ହେବି କହି ମନେ ରଖ ପିଲେ ଗୁଣ ଥିଲେ କା ଦୁନିଆ କରେ ସରା ହେ ବାବୁ ମୁଁସ ଯଦି ଗୁଣ ଥିବା ବେଲେ ଚାହିଁ ବୋଲେ ପୂଜା ପାଇବା ବେଲା ତୁ ପାଖେ ସୁରୁ ହବ ମନକେ ତୁଗଲା କର ଜୋଡ଼ା ବଗିନା ହବ ବେଲା ତତେ ଦେଖିଲେ ତ ରାମ ଜୋଡ଼ା ବୋଲବେ ଏକଚୁଆଲି ମା କି ତୁଇ ଯଦି ଭଲା ଯିବୁ ବୋଲେ କୁକୁର ମାନେ ବୋଲେ ତୋତେ ସାଇଡ୍ ଦେବେ ବୁଝିଲେ ଆମ ରାଷ୍ଟ୍ରପତି ଆଉ କିଏ ବୋଲି ତୁ ହଉଛୁ କୁକୁର ମାନଙ୍କ ରାଷ୍ଟ୍ରପତି ଆମେ କହୁଛୁ କାଣା ନିଜେ କଥା କହିଲେ ହାତ କେମିତି ନଥାଏ କାଣା କହୁଛୁ ହରେ ତୋତେ ମୁଇଁ ବୋଲି ଡାକିଛେ ଗୁଣି ଜିନ୍ଦେ ଗୁଣ ଅମୂଲ୍ୟ ରତ୍ନ କାହିଁ କୁଞ୍ଜ ଫଳ କାହିଁ ସୁବର୍ଣ୍ଣ
ତମର ପଇସା ରମଲା।